ରାଜ୍ୟରେ ନିର୍ବାଚନରେ ଉଷ୍ମତା ଚାଲିଥିବା ବେଳେ ଆମେ ପହଞ୍ଚିଥିଲୁ ଆସିକା ସଂସଦୀୟ କ୍ଷେତ୍ରର ପଲସରା ନିର୍ବାଚନ ମଣ୍ଡଳୀରେ। ପଲସରା ନିର୍ବାଚନ ମଣ୍ଡଳୀ ହେଉଛି ପଲସରା ଏନ୍ଏସି, ବୁଗୁଡ଼ା ଏନ୍ଏସି, ପଲସରା ବ୍ଲକ୍ ଓ ବୁଗୁଡ଼ା ବ୍ଲକ୍କୁ ନେଇ ଗଠିତ। ଏଥର ମଧ୍ୟ ବିଜେପି ଓ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ରହିଥିବା ବେଳେ ଏଠାର ସମସ୍ୟା କ'ଣ ରହିଛି ଆଉ ଭୋଟରଙ୍କ ମୁଡ୍ କ'ଣ ରହିଛି ତାହା ପଚାରି ବୁଝିବା। ଭୋଟରଙ୍କ ମୁଡ୍ ଜାଣିବାକୁ ପହଞ୍ଚିଥିଲୁ ପଲସରା ନିର୍ବାଚନ ମଣ୍ଡଳୀର ପଲସରା ସହରରେ ଆଉ ଲୋକମାନଙ୍କ ଭିତରେ ପଚାରି ବୁଝିବା ସମସ୍ୟା କ'ଣ କ'ଣ ରହିଛି, ଗତ ପାଞ୍ଚ ବର୍ଷ ଭିତରେ କ'ଣ କ'ଣ ସମସ୍ୟା ଦୂର ହୋଇପାରିଛି, ଆଉ ଆଗକୁ ଯେଉଁ ବି ବିଧାୟକ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ସେମାନଙ୍କ ଉପରେ କ'ଣ ମୁଡ୍ ରହିବ, କେଉଁ ପ୍ରାର୍ଥୀକୁ ସେମାନେ ଚୟନ କରିବେ। ପ୍ରାର୍ଥୀ ଏଠି ନୂଆ ମନ ଦେଉଛନ୍ତି, ପ୍ରାର୍ଥୀ ସେମିତି ଏଠି ଖାସ ଲୋକ ଯିଏ ନୂତନ ନିର୍ବାଚନ ମଣ୍ଡଳୀ କିଛି ଉନ୍ନତି କରୁନାହାନ୍ତି, ସେଥିପାଇଁ ନିର୍ବାଚନ ମଣ୍ଡଳୀ ମଧ୍ୟ ନୂଆ ଲୋକ ଦେଖୁଛନ୍ତି। ଇଏ କରିକିରି କ'ଣ କ'ଣ ଆବଶ୍ୟକ ରହିଛି ନିର୍ବାଚନ ମଣ୍ଡଳୀରେ, କ'ଣ କ'ଣ ଉନ୍ନତି ହେବା କଥା? ଉନ୍ନତି ଆଜ୍ଞା ସ୍ୱାସ୍ଥ୍ୟ ଅଛି, ମେଡ଼ିକାଲ ଅଛି, ତାପରେ ଶିକ୍ଷା ଅଛି, ପାଇପ୍ ଜଳ ବିଭାଗ କୌଣସି ଜିନିଷର ମଧ୍ୟ ସେମିତି ଇଏ ଉନ୍ନତିର ପନ୍ଥା କିଛି ହୋଇନି ପାଞ୍ଚ ବର୍ଷ ନିର୍ବାଚନ ମଣ୍ଡଳୀ ପାଞ୍ଚ ବର୍ଷ ଭିତରେ। ଦେଖନ୍ତୁ ଆଜ୍ଞା, ବସ୍ଷ୍ଟାଣ୍ଡର ବହୁତ କିଛି ସମସ୍ୟା ଅଛି। ବସ୍ଷ୍ଟାଣ୍ଡରେ ପାଣି ସୁବିଧା ବୋଲି କିଛି ନାହିଁ, ବସ୍ଷ୍ଟାଣ୍ଡର କୌଣସି ଇଏ ମାନେ ସ୍ୱଚ୍ଛତା କିଛି ନାହିଁ ଏଠି। ଏକ ଯାତ୍ରୀମାନେ ଆସିଲେ ବହୁତ ହଇରାଣ ହରକତ ହେଉଛନ୍ତି, ଗୋଟେ ଲୋକ ବସିବା ପାଇଁ ମଧ୍ୟ ଏଠି ଇଚ୍ଛୁକ ନୁହଁ। ତାପରେ ରହିଲା କଥା, ଏଠି ଆମର ଅଟୋ ଷ୍ଟାଣ୍ଡର ପ୍ରାୟ ଗୋଟେ 200 ଗାଡ଼ି ଚଳପ୍ରଚଳ କରୁଛନ୍ତି, ସେମାନେ ଏଠୁ ପ୍ରତିପ୍ରଷଣ ହେଉଛନ୍ତି, ଏମାନଙ୍କୁ ବି କେଉଁଠି ଥଇଥାନ ନାହିଁ। ବସ୍ଷ୍ଟାଣ୍ଡରେ ସାଧାରଣ କଥା ପାଣି ନାହିଁ, ମେଡ଼ିକାଲରେ ତ ଡାକ୍ତର ନାହାନ୍ତି, ରୋଡ଼ ଘାଟ ଯେଉଁଠି ଯେମିତି ଯେତିକି ହେବା କଥା ସେତିକି ହେଇନି, ବର୍ତ୍ତମାନ ଯେଉଁଠି ହେବା କଥା ଯେଉଁଠି ନିହାତି ଦରକାର ସେଇଠି କରୁନାହାନ୍ତି କିଛି। କେମିତି ରହିଛି ଯେହେତୁ ନିର୍ବାଚନ ଚାଲିଛି, କେମିତି ମାହୋଲ ରହିଛି ଅଞ୍ଚଳରେ? ନିର୍ବାଚନ ତ ମାହୋଲ ଚାଲିଛି ଠିକ୍ ସେ, ସବୁ ଦଳ ନିଜ ନିଜର ଇସ୍ତାହାର ଆପଣାଇବା ପାଇଁ ଯିଏ ଯାହା କଥା କହିବେ। ପ୍ରଥମେ ପୋଲସରା ନିବାସୀ ହିସାବରେ ମୁଁ ଗୋଟେ କଥା କହିବି, ଏଠି ଫାଷ୍ଟ୍ରାକ୍ ଗୋଟିଏ ଏପର୍ଯ୍ୟନ୍ତ ଫାଷ୍ଟ୍ରାକ୍ କୋର୍ଟ ଗୋଟିଏ ଏପର୍ଯ୍ୟନ୍ତ ନାହିଁ, ଟାଉନ୍ ହଲ୍ ଗୋଟେ ବି ନାହିଁ। ତ ବସ୍ଷ୍ଟାଣ୍ଡର ଅବସ୍ଥା ତ ଆପଣ ଦେଖୁଥିବେ କେଉଁ ପ୍ରକାର ହେଇକି ଅଛି। ତ ଆଉ ଗୋଟିଏ ଜିନିଷ ଏଠି ହେଉଛି ମେଡ଼ିକାଲରେ ଡକ୍ଟର ନାହାନ୍ତି ସାର୍, କେହି ବି ଡକ୍ଟର ନାହାନ୍ତି, ବହୁତ ଅସୁବିଧା ଏଠି। ମେଡ଼ିକାଲ କଥା କହିଲେ ନ ସରେ, ଯିଏ ବି ଜିତନ୍ତୁ ଯିଏ ବି ଆସନ୍ତୁ, ପ୍ରଥମେ ଟିକିଏ ଲୋକ ସର୍ବସାଧାରଣମାନଙ୍କ ହିତ ଚିତା କରନ୍ତୁ, ଦଳ ମତ ନିର୍ବିଶେଷ ଛାଡ଼ନ୍ତୁ, ଆସନ୍ତୁ ସର୍ବସାଧାରଣ ସେବା କରନ୍ତୁ, ସେଇ ମନୋବୃତ୍ତି ନେଇକି ଆସନ୍ତୁ, ସେବା କରନ୍ତୁ, ସର୍ବସାଧାରଣ ନିର୍ଦ୍ଧାରିତ କରିବେ ଯେ କିଏ ଜିତିବ କିଏ ହାରିବ। ଯେଉଁ ପ୍ରାର୍ଥୀ ହେଉଛି ହଉ, ଯିଏ ବି ଜିତୁ ସେ ପାଞ୍ଚ ବର୍ଷ ଲୋକଙ୍କ ସହିତ ରହୁ, ଆଉ ଲୋକଙ୍କର ସମସ୍ୟା ଯାହା ବି କିଛି ମୂଳଭିତ୍ତି ସମସ୍ୟା ରହୁଛି ହଉ ବା ପଲସରା ସହରରେ ରହିଥିବା ସମସ୍ୟାକୁ ମଧ୍ୟ କିଭଳି ଭାବେ ସେ ଦୂର କରିବେ ତାହା ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। 2019 ନିର୍ବାଚନର ମାହୋଲ ସାଜିସାରିଛି ବୁଗୁଡ଼ାର, ଆମେ ବଡ଼ଦାଣ୍ଡ ସାହିରେ ଅଛୁ, ଲୋକଙ୍କ ପାଖରେ ବହୁତ ଲୋକ ଅଛନ୍ତି, ପଚାରି ବୁଝିନେବା କେମିତି ରହିଛି ସ୍ଥିତି। ବହୁତ ସମସ୍ୟା ଅଛି, ଯେଉଁଟାକି ଆପଣ ବି ଯାଇନାହାନ୍ତି, ସେ ବନ୍ଧକୁ ଦେଖିବେ, ବନ୍ଧ ଗୋଟେ ଦୀର୍ଘ ପାଞ୍ଚ ବର୍ଷ ହେଲା, ପଙ୍କ ଫଙ୍କ ସେ ବାହାର କରିବେ କ'ଣ, ସେ ଗଛ ଉଠିଗଲାଣି। ତେଣୁକରି ଆପଣ ଟିକିଏ ଯଦି ଯିବେ ବୁଗୁଡ଼ାର ଯେଉଁଟାକି ପୁରୁଣା ସୁଦୂର ପ୍ରସାରୀ ବାଲୁଙ୍ଗେଶ୍ୱର ମନ୍ଦିର ନିକଟରେ ବେଙ୍ଗେଇ ବନ୍ଧ ଯେଉଁ ଅଛି ତାର ସମସ୍ୟା କହିଲେ ନ ସରେ, କାରଣ ପାଞ୍ଚ ବର୍ଷର ଏଡ଼େ ଯେଉଁ ସରକାର ଅଛି, ଓଡ଼ିଶାରେ ତ ଗଲା 20 ବର୍ଷ ଅଛି, କିନ୍ତୁ ବୁଗୁଡ଼ାରେ ବି ସେଇ ପାଞ୍ଚ ବର୍ଷ ଯେଉଁ 10 ବର୍ଷ 15 ବର୍ଷ 19 ବର୍ଷ ହେଲା ଯେଉଁ ସରକାର ଅଛି, ସରକାରର କୌଣସି ନିଘା ନାହିଁ। ଯୁବକବର୍ଗ ଅଛନ୍ତି କ'ଣ କହିବେ, କ'ଣ କ'ଣ ସମସ୍ୟା ଭିତରେ ଯୁବକ ଅଛନ୍ତି, କ'ଣ ହେବା କଥା ଉନ୍ନତି ପାଇଁ, କ'ଣ ଉନ୍ନତ ସେମିତି କିଛି ଆଖି ଦୃଷ୍ଟିଆ କିଛି ବି ଆଜି ପର୍ଯ୍ୟନ୍ତ ହୋଇନାହିଁ, 19 ବର୍ଷ ଶାସନ ଚାଲିଛି, ସେ ଭିତରେ କୌଣସି ପ୍ରକାର ଉନ୍ନତି ସେମିତି ଦୃଷ୍ଟିଗୋଚର ହେଉନାହିଁ। ଆପଣ ଦେଖିବେ ମଣ୍ଡିର ଅବ୍ୟବସ୍ଥା ହେଉଛି, ସରକାରୀ ଯୋଜନାର ଅବ୍ୟବସ୍ଥା ସବୁ ହେଉଛି, କୌଣସି ସରକାରୀ ଯୋଜନା କୌଣସି ଭାବରେ ଲୋକମାନେ ଯେଉଁମାନଙ୍କ ପହଞ୍ଚିବା କଥା ସେମାନଙ୍କ ପାଖରେ ପହଞ୍ଚିପାରୁ ନାହିଁ, ବାଟବଣା ହୋଇପାରୁଛି, ଜଳସେଚନର ସୁବିଧା ନାହିଁ ଜମିର, ଆଉ ଆମର ରାସ୍ତାଘାଟ ବି ଦେଖିବେ, ରାସ୍ତାଘାଟରେ ମଧ୍ୟ ସେମିତି ବିଶେଷ ଭାବରେ ଯେତିକି ଉପକୃତ ହେବା କଥା ତାର ମଧ୍ୟ ସେମିତି ବିଶେଷ ଦୃଷ୍ଟି। ଇନ୍ଦିରା ଆବାସ ହେଉ କି ଅନ୍ୟାନ୍ୟ ସ୍ୱଚ୍ଛ ଭାରତ ଯୋଜନାରେ ଲାଟ୍ରିନ୍ ବେଟ୍ରିନ୍ ମିଳିବାଟା କ'ଣ ଠିକ୍ଠାକ୍ ମିଳେ? ନା ନା ନା, କିଛି ସାର ମଧ୍ୟ କିଛି ମାନେ ଯେଉଁମାନେ ଉପଯୁକ୍ତ ବ୍ୟକ୍ତି ସେମାନଙ୍କ ପାଖରେ ପହଞ୍ଚିପାରୁନି, ଯେଉଁମାନଙ୍କର ଘର ଅଛି ସେମାନଙ୍କ ପାଖରେ ପହଞ୍ଚୁଛି, ତଳେ ଘର ଥିଲେ ମଧ୍ୟ ଉପରେ ଘର ପାଇଁ ପୁଣି ସେମାନଙ୍କ ଆବାସ ଯୋଜନା ଆସୁଛି, ଯେଉଁମାନଙ୍କର ପ୍ରକୃତ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚିପାରୁନାହିଁ। ତ ସବୁ ସମସ୍ୟା ସରକାର ପୂରଣ କରିପାରିବେନି, ତଥାପି ସରକାରଙ୍କ ତରଫରୁ ଚେଷ୍ଟା କିଛି ନାହିଁ ଆମ ପୋଲସରା ନିର୍ବାଚନ ମଣ୍ଡଳୀ ତରଫରୁ। ମୁଖ୍ୟ ସମସ୍ୟା ହେଲା ଲୋକଙ୍କର ଡାଇରେକ୍ଟ ଆମର ଚିଠି ବଣ୍ଡ ପଇସା, ଯେଉଁଥିପାଇଁ କି ମାନେ ବହୁତ ଗରିବ ଲୋକମାନେ ସେମାନଙ୍କର ନିଜର ଦିନକୁ 10 ଟଙ୍କା 5 ଟଙ୍କା ରଖିବି ସେମାନେ ସେଭ୍ କରୁଥିଲେ, ତ ସେଇତକ ପଇସା ନେଇକି ଚିଠି ବଣ୍ଡ ବାଲା ପଳେଇଲେ। ଗଞ୍ଜାମରେ 4 ଜଣ ମନ୍ତ୍ରୀ ଅଛନ୍ତି, 14 MLA ଅଛନ୍ତି, 3 MP ଅଛନ୍ତି, ତ କୌଣସି ଲୋକର ବି ଏହା ପ୍ରତି ନଜର ରହୁନି। କ'ଣ ପାଇଁ ନା ଗଞ୍ଜାମ ପ୍ରତି ସେମାନଙ୍କର ବୈମାତୃକ ମନୋଭାବ, ସେଇଥିପାଇଁ ଲୋକମାନେ ଠିକ୍ ସମୟ ଆସିଛି, ଲୋକମାନେ ଠିକ୍ ଚିନ୍ତା କରିବେ ଏବଂ ପରିବର୍ତ୍ତନର ମୁଖା ଦେଖିବେ। ଆଉ ସେ ପରିବର୍ତ୍ତନ ଭିତରେ କେଉଁ ଦଳ ବାଜି ମାର୍କ କରୁଛି ତାହା ଦେଖିବାକୁ ବାକି ରହିଲା।
ନିର୍ବାଚନୀ ମାହୋଲ ଭିତରେ ଲୋକଙ୍କ ମୁଡ୍ ବୁଝିବାକୁ ଆମେ ପହଞ୍ଚିଥିଲୁ ପଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ସହରରେ। ଗଲା ବିଗତ ପାଞ୍ଚ ବର୍ଷରେ ଯେଉଁ ବିଧାୟକ ଥିଲେ ସେ ବିଧାୟକ ଏଠାରେ ବହୁତ ଉନ୍ନତି କରିଛନ୍ତି, ଯିଏ ଦଳ ମାନେ ଏ ଅଞ୍ଚଳର ଉନ୍ନତି କରିପାରୁଛି, ଯେଉଁ ବିକାଶରେ ସାମିଲ ହୋଇପାରୁଛି, ଯେ ସବୁକିଛି କରିପାରୁଛି, ଲୋକମାନଙ୍କର ସୁଖ ଦୁଃଖରେ ସମଦୁଃଖୀ ହୋଇଛି, ସବୁବେଳେ ତାଙ୍କ ସାଥିରେ ରହିଛି ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛି। ଆମେ ସେହି ପ୍ରକାର ପ୍ରାର୍ଥୀ ସହିତ ଏବଂ ରହିବା ପାଇଁ ଚାହୁଁଛୁ। ଯୁବକମାନଙ୍କ ପାଇଁ ବିଶେଷତଃ ଏଇଠି କିଛି ହୋଇନାହିଁ, ଏଇଠି ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ସ୍ୱର। ଏଇ ଯେଉଁ ପରିବର୍ତ୍ତନ ନ ଆସିଲେ ଯୁବକ ସମସ୍ୟା, ବେକାରୀ ସମସ୍ୟା, ସବୁ ପ୍ରକାର ସମସ୍ୟା ଆମର ଏଠି ଚାଲିଛି। ସେଥିପାଇଁ ଲୋକମାନେ ଆଜିକା ଦିନରେ ଚାହୁଁଛନ୍ତି ଏଠି ପରିବର୍ତ୍ତନ ସ୍ୱର। ପ୍ରାଥମିକ ସମସ୍ୟା ଗୁଡ଼ିକ କ'ଣ କ'ଣ? ପ୍ରାଥମିକ ସମସ୍ୟା ଗୁଡ଼ିକ ହେଲା ଜଳ, ଖରାଦିନ ଆସିଲାଣି, କେଉଁଠି ଜଳ ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଏପରି ବହୁତ ସମସ୍ୟା ରହିଛି। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଜଣେ ଶିକ୍ଷିତ ପ୍ରତିନିଧି ଯଦି ଆସିଲା ତାହେଲେ ସିଏ ଲୋକମାନଙ୍କର ପରିବର୍ତ୍ତନ ସ୍ୱରରେ ସାମିଲ ହୋଇପାରିବ। ସମସ୍ୟା ତ ଯୁବକମାନଙ୍କ ପାଇଁ ବହୁତ ସମସ୍ୟା ଅଛି। ଗୋଟେ ସାଧାରଣତଃ ସ୍କୁଲରେ ପିଲାମାନଙ୍କ ପାଇଁ ଆମର ଯେଉଁଟା ଫାଉଣ୍ଡେସନ୍ କୁହାଯାଉଛି, ଫାଉଣ୍ଡେସନ୍ ଆମର ସାଧାରଣ ପଲିସର ନିର୍ବାଚନ ମଣ୍ଡଳୀରେ ଟୋଟାଲ୍ ନାହିଁ। ସ୍କୁଲରେ ମାଷ୍ଟର ଗୋଟେ ସୁବିଧା ନାହିଁ, ମେଡ଼ିକାଲରେ ତ ଡକ୍ଟର ସମସ୍ୟା ନାହିଁ। ଲୋକ ଦିନ ଥିଲା ପିରିୟଡ଼ରେ ଆମେ ପିଲା ସମୟରେ କହୁଥିଲେ ରାମକୃଷ୍ଣ ବାବୁ ଥିବା ସମୟରେ ଲୋକ ଆସୁଥିଲେ ଗଞ୍ଜାମ ଜିଲ୍ଲା ଲୋକ ପୁରା ପଲସର ଆସୁଥିଲେ ଟ୍ରିଟମେଣ୍ଟ ପାଇଁ। ଆଜିକାଲି ଲୋକ ଟିକିଏ ସାଧାରଣ ଜ୍ୱର ହେଲେ ବ୍ରହ୍ମପୁର ଟ୍ରାନ୍ସଫର୍ କରୁଛନ୍ତି ଡକ୍ଟର। ମେଡ଼ିକାଲର ସୁବିଧା ନାହିଁ, ମେଡ଼ିକାଲ ସୁବିଧା ହେଲେ ଭଲ ହେବ, କିନ୍ତୁ ଲୋକ ତ ଆଜିକାଲି ସମସ୍ତେ ମାଇଣ୍ଡ ମେକଅପ୍ କଲେଣି ଟିକେ ପରିବର୍ତ୍ତନ ପାଇଁ, ପରିବର୍ତ୍ତନ ପାର୍ଲାମେଣ୍ଟ ପରିବର୍ତ୍ତନ ହେଲେ ହେଲେ ଆମ ପୋଲସରା ଆସ୍କା ସାଂସଦ ପାଇଁ ଭଲ ହେବ। ଏଠି ଆମର ବଡ଼ ସମସ୍ୟା ହେଲା ମେଡ଼ିକାଲ ସମସ୍ୟା। ଦୀର୍ଘ ଦିନ ହେଲା ଆମେ ଦାବି କରି ଆସିଲେ ମଧ୍ୟ ଆଜକୁ ପାଞ୍ଚ ବର୍ଷ ହେଲା ଦାବି କରୁଛୁ। ଏଠି ପାଞ୍ଚଟି ଡକ୍ଟର ରହିବା କଥା, କିନ୍ତୁ ଗୋଟିଏ ଡକ୍ଟର ବି ଏଇଠି ମିଳିଲେନି। ଏଇଠି ଦ୍ୱିତୀୟ ସମସ୍ୟା ହେଉଛି ପାଣି ସମସ୍ୟା। ଯେଉଁ ପାଣି ସମସ୍ୟାକୁ କେତେ ଦାବି କଲେ ବି ଏ ପାଞ୍ଚ ବର୍ଷ ଭିତରେ ଥିବା ବିଧାୟକ କର୍ଣ୍ଣପାତ କରିନାହାନ୍ତି। ବିଶେଷ କରି ବୁଗୁଡ଼ା ପ୍ରତି ତାଙ୍କର ବୈମାତୃକ ଭାବ ଅଛି। ତେବେ ଆଗକୁ ନୂଆ ନିର୍ବାଚନ ରହିଥିବା ହେତୁ, ନୂଆ ପ୍ରାର୍ଥୀ ମଧ୍ୟ ରହିଥିବା ହେତୁ, ତେବେ କିଏ ଏଇ ନିର୍ବାଚନରେ ବାଜିମାତ କରୁଛି ତାହା ଦେଖିବାକୁ ବାକି ରହିଲା।